ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ବାସ୍ତୁଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲଟିକୁ ଦେଖୁଛନ୍ତି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଛି ତେବେ ସେୟାର କରନ୍ତୁ, ନଚେତ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଘରଟିଏ ନିର୍ମାଣ କଲେ ଶୌଚାଳୟର ଆବଶ୍ୟକତା ଅଛି ଏବଂ ସ୍ନାନଗାରର ଆବଶ୍ୟକତା ଅଛି। ତେଣୁ ଏ ଯେଉଁ ଶୌଚାଳୟ, ଲାଟ୍ରିନ୍ ଆଉ ବାଥରୁମ୍ କେଉଁ ଲୋକେସନରେ କରିବା, ଏପରି କେଉଁ ସ୍ଥଳରେ କରିବା ଦ୍ୱାରା ତାହା ବାସ୍ତୁଭିତ୍ତିକ ହେବ ଏବଂ ଯଦି କେଉଁ ସ୍ତରରେ ଆମେ କରିଦେଇଛୁ ଜାଣିନୁ, ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବାର ଆବଶ୍ୟକତା ଅଛି। ତେବେ ଦର୍ଶକ ବନ୍ଧୁ, ଶୌଚାଳୟ ପ୍ରତ୍ୟେକ ବ୍ୟକ୍ତି ବିଶେଷର ଦୈନନ୍ଦିନ ଆବଶ୍ୟକ। ଏ ଦୁଇଟି, ବାଥରୁମ୍ ଆଣ୍ଡ ଟଏଲେଟ୍, ପ୍ରତ୍ୟେକ ସମୟରେ ଏ ବ୍ୟକ୍ତି ବିଶେଷ ନିମନ୍ତେ ନିତ୍ୟାନ୍ତ ଅପରିହାର୍ଯ୍ୟ। ତେଣୁ ଯଦି ଆମେ ନିଜ ପ୍ଲଟ୍ ମଧ୍ୟରେ ବା ଚକଡ଼ା ମଧ୍ୟରେ ଲାଟ୍ରିନ୍ ଆଉ ବାଥରୁମ୍ କରୁଛେ, ତେବେ କେଉଁ ଦିଗରେ କରିବା ଯାହାକି ଶାସ୍ତ୍ର ସମ୍ମତ? ଦର୍ଶକ ବନ୍ଧୁ, ନିର୍ମିତ ଗୃହର ନୈଋତ୍ୟ କୋଣ ଏବଂ ଦକ୍ଷିଣ ଦିଗର ମଧ୍ୟାଂଶରେ ଶୌଚାଳୟ ନିର୍ମାଣ କରିବେ। ନିର୍ମିତ ଗୃହର ନୈଋତ୍ୟ କୋଣ ଏବଂ ଦକ୍ଷିଣ ଦିଗର ମଝି ଅଂଶ, ଏଇ ପଏଣ୍ଟ ମଧ୍ୟରେ ଶୌଚାଳୟ କରିବାର ଆବଶ୍ୟକତା ଅଛି। ଯଦି ଶୟନ କକ୍ଷ ସାଥିରେ ଆପଣ ଶୌଚାଳୟ ସଂଲଗ୍ନ କରିବାକୁ ଚାହାନ୍ତି, ତାହେଲେ କକ୍ଷ ମଧ୍ୟରେ ବାୟବ୍ୟ କୋଣରେ ଶୌଚାଳୟ ନିର୍ମାଣ କରିବେ। ଆଟାଚ୍ ଲାଟ୍ରିନ୍ ଆଉ ବାଥରୁମ୍ ଯେଉଁମାନେ କରୁଛନ୍ତି, ସେମାନେ ଶୟନ କକ୍ଷରେ ଯଦି ଲାଟ୍ରିନ୍ ସଂଲଗ୍ନ କରନ୍ତି, ତେବେ ବାୟବ୍ୟ କୋଣରେ ଲାଟ୍ରିନ୍ ପ୍ରସ୍ତୁତ କରିବାକୁ ଚେଷ୍ଟା କରିବେ। ଐଶାନ୍ୟ କୋଣ, ଆଗ୍ନେୟ, ପୂର୍ବ ଓ ଘରର ମଧ୍ୟାଂଶରେ କଦାପି ଶୌଚାଳୟ ନିର୍ମାଣ କରିବେ ନାହିଁ। ଆଗ୍ନେୟ କୋଣ ଏବଂ ଐଶାନ୍ୟ କୋଣ, ଏ ଦୁଇଟି କୋଣ ଗୋଟିଏ ଅଗ୍ନିଦେବ ବ୍ରହ୍ମାଙ୍କର କୋଣ, ଆଉ ଗୋଟିଏ ଐଶାନ୍ୟ ମହାଦେବଙ୍କର କୋଣ। ତେଣୁ ଭୁଲରେ ବି ଏ ଦୁଇଟି ଦିଗରେ ଶୌଚାଳୟ ପ୍ରସ୍ତୁତ କରିବେ ନାହିଁ। ଏହା ଗୃହକର୍ତ୍ତା ନିମନ୍ତେ ଅତ୍ୟନ୍ତ ଅଶୁଭ। ଏହାର ପ୍ରଭାବରେ ପାରିବାରିକ ଅଶାନ୍ତି, ପତିପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନରେ ଦୁଃଖ, କଳହ, କ୍ଲେଶ, ମତାନ୍ତର, ମନାନ୍ତର, ପରିବାର ମଧ୍ୟରେ ରୋଗ, ଶତ୍ରୁ, ଋଣର ବୃଦ୍ଧି ଏବଂ ବସବାସ କରୁଥିବା ବ୍ୟକ୍ତି ବିଶେଷମାନେ ବିଚଳିତ ହେବା ଏବଂ କାହା ସହିତ କାହାର ସୁସମ୍ପର୍କ ନ ରହିବା, ସଦାସର୍ବଦା ଧନ ଅବକ୍ଷୟର ସମ୍ମୁଖୀନ ହେବା। ତେବେ ଶୌଚାଳୟର ପଙ୍ଖାକୁ, ଶୌଚାଳୟରେ ଆପଣ ଯେଉଁ ପଙ୍ଖା ଲଗାଉଛନ୍ତି, ଉତ୍ତର କିମ୍ବା ଦକ୍ଷିଣ ଆଡ଼କୁ ଏପରି ସେଟିଂ କରିବେ, ମଳତ୍ୟାଗ ସମୟକୁ ମୁଖ ଉତ୍ତର କିମ୍ବା ଦକ୍ଷିଣ ଆଡ଼କୁ ରହୁଥିବ। ବେସ୍ ସେଇ ହିସାବରେ ପ୍ରସ୍ତୁତ କରିବେ, ବେସିନ୍ ସେଇ ହିସାବରେ ଲଗେଇବେ। ଲାଟ୍ରିନ୍ର ଯେଉଁ ରହୁଛି ବେସ୍ଟି ପ୍ରସ୍ତୁତ କରିବା ପାଇଁ, ତାହା ସେଇ ହିସାବରେ ତିଆରି କରିବେ। ଯଦି ଆପଣ ଶାସ୍ତ୍ରକୁ ହେଜ୍ଞାନ କରିବାକୁ ଚାହାନ୍ତି, ତେବେ ଆପଣ ଯେକୌଣସି ଦିଗରେ କରିପାରିବେ, କିନ୍ତୁ ଶାସ୍ତ୍ରର ମତ ମାନିବାର ଆବଶ୍ୟକତା ରହିଛି ଏବଂ ଶାସ୍ତ୍ର ମତରେ ଶୌଚାଳୟଟିକୁ ପ୍ରସ୍ତୁତ କରିବାକୁ ଚେଷ୍ଟା କରନ୍ତୁ। ପ୍ରଥମତଃ ଯଦି ଆପଣ ଅଲଗା ଭାବରେ କରିବାକୁ ଚାହାନ୍ତି, ନୈଋତ୍ୟ କୋଣ ଠାରୁ ଦକ୍ଷିଣ କୋଣର ମଧ୍ୟଭାଗରେ, ଯଦି ରୁମ୍ ଭିତରେ ଆଟାଚ୍ ଲାଟ୍ରିନ୍ କରିବାକୁ ଚାହାନ୍ତି ତେବେ ଘରର ବାୟୁ କୋଣରେ, ଏହି ଦୁଇଟି ସ୍ଥାନରେ ଆପଣ ଶୌଚାଳୟ ପ୍ରସ୍ତୁତ କରିପାରିବେ। ଗୃହର ଐଶାନ୍ୟ କୋଣ ଏବଂ ଅଗ୍ନିକୋଣରେ କଦାପି ଶୌଚାଳୟ ପ୍ରତିଷ୍ଠା ବା ସ୍ଥାପନ ବା ତିଆରି କରିବେ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।